ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଉ ନାହାନ୍ତି ଏହି ଭେଟରାନ୍ ଅଭିନେତା। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅଭିନୟ ଜଗତରେ ଶୋକର ଲହରୀ ଖେଳି ଯାଇଛି। ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ଏକାଧିକ ଚଳଚ୍ଚିତ୍ରରେ ଅଭିନୟ ସହିତ ପ୍ରଡ୍ୟୁସର ଭାବରେ କାମ କରି ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ବେଶ କିଛି ଦିନ ହେଲା ଅସୁସ୍ଥ ଥିଲା ତାଙ୍କର ଦେହ। ତେବେ ରାତି ପ୍ରାୟ 1:30 ସେ ହଠାତ୍ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କର ଅକାଳ ବିୟୋଗରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକ ପ୍ରକାଶ କରିଛି ଏବଂ ଶୋକର ଲହରୀ ଖେଳି ଯାଇଛି। 1994 ପ୍ରଯୋଜନା କାମ ଆରମ୍ଭ କରିଥିଲେ। ତାଙ୍କ ପ୍ରଯୋଜନାରେ ରିଲିଜ ହୋଇଥିବା ପ୍ରଥମ ଫିଲ୍ମ ହେଉଛି ଅର୍ଣ୍ଣମାନାଇ କାବଲାନ। ଏଥିରେ ଶରତ କୁମାର ଅଭିନୟ କରିଥିଲେ। ତେବେ ଶେଷ ଥର ପାଇଁ ମୁରଲୀଧରନଙ୍କ ପ୍ରଡକ୍ସନ ହାଉସ୍ 2015 ସକାଲା କାଲାମ ଫିଲ୍ମ ତିଆରି କରିଥିଲା। ଏଥିରେ ଜୟମ ରବି ଓ ତ୍ରିଷା ଓ ଅଞ୍ଜଳି ଅଭିନୟ କରିଥିଲେ। ଦିବଙ୍ଗତ ବି ବିଶ୍ୱନାଥ ଓ ଜି ଭାନୁଗୋପାଳଙ୍କ ସହ ମିଶି ମୁରଲୀଧରନ ପ୍ରଡକ୍ସନ ହାଉସ୍ ଲକ୍ଷ୍ମୀ ମୁଭି ମେକର୍ସ ଗଠନ କରିଥିଲେ। ଏହି ପ୍ରଡକ୍ସନ ସଂସ୍ଥା ଆନାବିସ୍ ଏବଂ ପଧୁପଟାଇ ଓ ବାଗାବତୀ ଭଳି ଅନେକ ସୁପରହିଟ୍ ଫିଲ୍ମ ସାଉଥ ଦର୍ଶକଙ୍କୁ ଭେଟି ଦେଇଥିଲା। ତେବେ ଅଭିନୟ ସହିତ ପ୍ରଯୋଜନା କାମ କରିଥିଲେ ମୁରଲୀଧରନ। ତେବେ ଆଉ ନାହାନ୍ତି ଭେଟରାନ୍ ପ୍ରଯୋଜକ କେ ମୁରଲୀଧରନ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳି ଯାଇଛି।